ବିଜେପି ବିଜେଡିକୁ ବାହା କରାଇଲେ କଂଗ୍ରେସ ବିଧାୟକ ରମେଶ ଜେନା। ପ୍ରଥମରୁ ବିଜେପି ସହ ଅବୈଧ ସମ୍ପର୍କ ରଖି ଦୁଇ ଦୁଇ ଥର ଭାଗିଦାରୀ ଶାସନ କଲା ପରେ ପରବର୍ତ୍ତୀ ସମୟରେ ଉଭୟ ବିଜେଡି ଓ ବିଜେପି ଲିଭିଂ ରିଲେସନ ରାଜନୀତିରେ ଓଡ଼ିଶାର ବିକାଶ ନାଁରେ ନିଜ ନିଜର ଅବୈଧ କାମ ବାସନାକୁ ଚରିତାର୍ଥ କରୁଥିବା ନେଇ ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ଏହା ମଧ୍ୟ ଅଭିଯୋଗ କରିଛି କି ଉଭୟ ବିଜେପି ବିଜେଡି ପ୍ରେମିକ ପ୍ରେମିକା ନାଟକରେ ଲୋକଲୋଚନରେ ପଡୁଥିବା ହାସ୍ୟାସ୍ପଦ ବିଷୟ ହୋଇଛି। ତେଣେ ରାଜ୍ୟ ରାଜନୀତିରେ ଉଭୟ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ କେନ୍ଦ୍ର ଶାସନାଧୀନ ବିଜେପିର ସମସ୍ତ ତର୍କ ଏବଂ ବିତର୍କକୁ ବିଜେଡିର ଆଖିବୁଜା ସମର୍ଥନ ଭୋଟରଙ୍କୁ ସନ୍ଦିହାନ କରିଛି। ଓଡ଼ିଶାରେ ଉଭୟ ଦଳର କର୍ମୀ ସଂଗଠକ ଏବଂ ରାଜନେତା ରାଜ୍ୟ ଘଟଣାକୁ ନେଇ ସର୍ବଦା ତୁତୁ ମେମେ ହେଉଥିବା ବେଳେ ସାମ୍ପ୍ରତିକ ରାଜ୍ୟସଭା ନିର୍ବାଚନରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ତଥା ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁନରାୟ ବିଜେଡି ସମର୍ଥନ କରୁଥିବା ଘଟଣା ଉଭୟ ଦଳର ପାରସ୍ପରିକ ପରିକିଆ ପ୍ରୀତିକୁ ନେଇ ସାଧାରଣରେ ଚର୍ଚ୍ଚା ସହ ଏହାକୁ ନେଇ ସମାଲୋଚନା କରୁଛନ୍ତି। ଏହି ଦୁଇ ଦଳର ଅବୈଧ ସମ୍ପର୍କରେ ସୁଧାର ଆଣି ଏମାନଙ୍କ ସମ୍ପର୍କକୁ ସାମାଜିକ ବୈଧତା ଦେବା ଉଦ୍ଦେଶ୍ୟରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଦୁଇ ଦଳକୁ ବିବାହ ବନ୍ଧନରେ ଆବଦ୍ଧ କରାଇ ସାଧାରଣ ଜନତାଙ୍କୁ ଏମାନଙ୍କ ସମ୍ପର୍କ ନେଇ ସଚେତନତା କରୁଥିବା ଦେଖାଯାଉଛି। ଅଖିଳ ଭାରତ କଂଗ୍ରେସ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି କ୍ରମେ ଓଡ଼ିଶା ପିସିସି ପକ୍ଷରୁ ପ୍ରତି ବ୍ଲକ ସ୍ତରରେ ଜନସାଧାରଣଙ୍କଠାରେ ବିଜେପି ଓ ବିଜେଡିର ଏହି ଅବୈଧ ସମ୍ପର୍କକୁ ନେଇ କଂଗ୍ରେସ ସଚେତନତା କରାଇବା ଲକ୍ଷ୍ୟରେ ଉଭୟ ଦଳକୁ ବିବାହ କରାଉଥିବା ଦେଖିବାକୁ ମିଳିଛି। ଆଜି ଏହି କ୍ରମରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଗାନ୍ଧୀ ଛକଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେପି ଏବଂ ବିଜେଡିର ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସାନଖେମୁଣ୍ଡି କଂଗ୍ରେସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଏ ବାବୁଲା ଦୋରାଙ୍କ ପୌରହିତ୍ୟ କରିଥିଲେ। ଆୟୋଜିତ ଏହି ଶୁଭ ବିବାହ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ କର୍ମୀଙ୍କ ସହିତ ସାନଖେମୁଣ୍ଡି ବିଧାୟକ ତଥା ରାଜ୍ୟ ପ୍ରଚାର କମିଟି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ରାଜ୍ୟ ଓବିସି ସେଲର ସଭାପତି ତଥା ଆସିକାର ଆଶାୟୀ ସାଂସଦ ପ୍ରାର୍ଥୀ ଅମୀର କୁମାର ଭୟାଙ୍କ ସମେତ ବହୁ ଦଳୀୟ ଜନପ୍ରତିନିଧି ଏବଂ କର୍ମୀ ସଂଗଠକ ସମୂହ ଉପସ୍ଥିତ ରହିଥିଲେ। ବିବାହ ଉତ୍ସବରେ ଉଭୟ ବିଜେପି ବର ଓ ବିଜେଡି କନ୍ୟାଙ୍କୁ ସଜାଯାଇ ଉପଯୁକ୍ତ ବେଶଭୂଷାରେ ଯଥାରୀତି ପ୍ରକାରେ ମାଙ୍ଗଳିକ ରୀତିରେ ବିବାହ ଉତ୍ସବର ଆୟୋଜନ ହୋଇଥିଲା। ବରଯାତ୍ରୀ ପଟୁଆର ଗାନ୍ଧୀ ଛକରୁ ବାହାରି ସାନଖେମୁଣ୍ଡି ବ୍ଲକ ପରିସର ସହ ମହାନଳା ଗ୍ରାମ ପରିକ୍ରମା କରିଥିଲେ। ଗାନ୍ଧୀ ଛକଠାରେ ପୂର୍ବ ପ୍ରସ୍ତୁତ ବିବାହ ବେଦୀରେ ଉଭୟଙ୍କ ମଧ୍ୟରେ ବିବାହ କରାଯାଇ ନବଦମ୍ପତିଙ୍କୁ ଗାନ୍ଧୀ ପ୍ରତିମୂର୍ତ୍ତି ଚତୁର୍ପାଶ୍ୱରେ ପରିକ୍ରମା କରାଇ ଆଶୀର୍ବାଦ ଦିଆଯାଇଥିଲା। ଢଙ୍ଗରେ ବିଜେପି ଆଉ ବିଜେଡିର ବାହାଘର ସାନଖେମୁଣ୍ଡିରେ କଂଗ୍ରେସ ତରଫରୁ ଯେଉଁ ହୋଇଥିଲା ସେ ବିଷୟରେ କ'ଣ କହିବେ, ଆର ଉଦ୍ଦେଶ୍ୟ କ'ଣ ରହିଛି? ଦେଖନ୍ତୁ, ଦେଶର ଯେଉଁ ବିଜେପି ସରକାର ଅଛି, ଯେଉଁ ବିଭିନ୍ନ ରାଜ୍ୟରେ ଆଜି ଦେଖନ୍ତୁ ଓଡ଼ିଶାରେ ବିଜେଡିର ସରକାର ଅଛି, ଆନ୍ଧ୍ରାରେ ଅଛି ଜଗନମୋହନ ସରକାର ଅଛି, ତେଲେଙ୍ଗାନାରେ ଥିଲା ବିଆର୍ଏସ୍ ସରକାର ଥିଲା, ଯେ ଏମାନଙ୍କ ସାଙ୍ଗରେ ସିଏ ଭଲ ସମ୍ପର୍କ ରହିକି କାର୍ଯ୍ୟ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ କ'ଣ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ବିଜେପି ଏକ, ଆମେ କାହା ସାଙ୍ଗରେ ନାଉ, ଆମେ ଦେଶ ପାଇଁ ଲଢ଼ୁଛୁ, ଆଉ ଦେଶ ପାଇଁ ଏହା କରିବୁ, ଦେଶ ପାଇଁ ସେୟା କରିବୁ ବୋଲି ବିଭିନ୍ନ ପ୍ରକାର ଆଳ ଦେଖାଇକି, ବିଭିନ୍ନ ପ୍ରକାର ଡର ଚମକ କରାଇକି, ଇଡି CBI ଲଗାଇକି ଲୋକଙ୍କୁ ଚମକଉଛନ୍ତି, ଯାହାଦ୍ୱାରା ଆଜି ଆମ ଦେଶ ରାଜ୍ୟର କଥା, କେନ୍ଦ୍ରରେ ବିଜେପି ରାଜ୍ୟରେ ବିଜେଡି ମିଳିତ ଭାବରେ ତାଙ୍କର ଭିତରେ ଖୋଳାଖୋଳି ହେଉଛନ୍ତି, କିନ୍ତୁ ବାହାରେ ଅଲଗା ପ୍ରକାର ଦେଖାଉଛନ୍ତି ଜନସାଧାରଣଙ୍କୁ ଠକିବା ପାଇଁ, ଦେଶକୁ ଲୁଟି ନେଲେଣି, ରାଜ୍ୟକୁ ଲୁଟି ନେଲେଣି, ଲୋକଙ୍କୁ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବେକାରୀ ସମସ୍ୟା ବଢ଼ିଛି, ଚାଷୀମାନଙ୍କର ସମାଧାନ କରୁନାହାନ୍ତି। ଏ ଯେଉଁ ପରିସ୍ଥିତିରେ ଆମେ ଖୋଲାଖୋଲି କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମର AICCରୁ ନିର୍ଦ୍ଦେଶ ଅଛି ଯେ ବିଜେଡି ବିଜେପି ଯେ ଅଲଗା ବୋଲି କହୁଛନ୍ତି, ତାଙ୍କେ ମିଳିତ ଭାବରେ ସରକାର ଚଲାଉଛନ୍ତି, ସେଥିପାଇଁ ଜନସାଧାରଣମାନେ ଜାଣିବା ପାଇଁ ଆମେ ତାଙ୍କର ବାହାଘର କରିକି ଲୋକଙ୍କୁ ସଚେତନତା କରାଉଛୁ ଯେ ବିଜେଡି ବିଜେପି ଏକ, ଦେଶକୁ ଲୁଟିବେ, ରାଜ୍ୟକୁ ଲୁଟିବେ, ଗରିବ ସମସ୍ୟା ବଢ଼ିବ, ବେକାରୀ ସମସ୍ୟା ବଢ଼ିବ, ଏ ଯେଉଁ ପରିସ୍ଥିତି ଆସିଛି ତାକୁ ଆପଣମାନେ ସଚେତନତା ହୁଅନ୍ତୁ, ନିର୍ବାଚନ ଆଖି ଆଗରେ ଅଛି। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।